ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର ଯୋଗ୍ୟତା କ'ଣ ହେବା ଦରକାର? ସିଏ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାଙ୍କର ବୟସ 25 ବର୍ଷରୁ କମ୍ ହୋଇନଥିବ। ସଂସଦ ଦ୍ୱାରା ପ୍ରଣୀତ ନିର୍ବାଚନ ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଅନ୍ୟ ସମସ୍ତ ଯୋଗ୍ୟତା ତାଙ୍କର ଥିବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ସାଧାରଣ ନିର୍ବାଚନ ପରେ ବିଧାନସଭାରେ ଥିବା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା ଓ ସର୍ବୋପରି ରାଜ୍ୟବାସୀଙ୍କର ନେତା। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 15ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କର ବୟସ 52 ବର୍ଷ। ଶିକ୍ଷାଗତ ଯୋଗ୍ୟତା ବିଏ ଏଲ୍.ଏଲ୍.ବି। 1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାଇକଳା ଗ୍ରାମରେ ଗୁଣରାମ ମାଝୀ ଓ ମା ବେଲେ ମାଝୀଙ୍କ କୋଳ ମଣ୍ଡନ କରିଥିଲେ। ମୋହନା ଝୁମ୍ପୁରା ହାଇସ୍କୁଲରୁ 1987ରେ ମାଟ୍ରିକ ପାସ୍ କରିବା ପରେ ଆନନ୍ଦପୁର ମହାବିଦ୍ୟାଳୟରୁ କଳାରେ ସ୍ନାତକ ପାସ୍ କରିଥିଲେ। ଏହାପରେ ସେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ସେ ଶିକ୍ଷକତା ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। 1997ରେ ରାଇକଳା ପଞ୍ଚାୟତର ସରପଞ୍ଚ ହୋଇଥିଲେ। 2019ରେ କେନ୍ଦୁଝର ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 5ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କେନ୍ଦୁଝର ଆସନରୁ ଶ୍ରୀଯୁକ୍ତ ମୋହନ ମାଝୀ ଏକମାତ୍ର ବିଜେପି ପ୍ରାର୍ଥୀ ଭାବେ ବାଜିମାତ କରିଥିଲେ। 2009 ଏବଂ 2014ରେ ସେ ହାରି ଯାଇଥିଲେ। କେନ୍ଦୁଝର ବିଧାନସଭା କ୍ଷେତ୍ରରୁ ଚାରିଥର ବିଧାୟକ ହୋଇଛନ୍ତି। ବିଜେପି ଓଡ଼ିଶା ଏସ୍.ଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ପୂର୍ବ ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସାଲେରୀ 1 ଲକ୍ଷରୁ ଅଧିକ ହୋଇଥାଏ। ତାଙ୍କର ଦୁଇ ପୁତ୍ର ଓ ତାଙ୍କ ସ୍ତ୍ରୀ ହୋମିଓପାଥି ଡକ୍ଟର ଅଛନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।